ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବାତ୍ୟା ଅଶାନ୍ୟ ପ୍ରଭାବ ଆଜିଠୁ ବର୍ଷିବ ପଚାଶ କିଲୋମିଟର ବେଗରେ ବହିବ ପବନ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରି ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପୂର୍ବ ବଙ୍ଗୋପସାଗର ଦେଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଅଗ୍ରସର ହେବ ଅଳକା ମହାନ୍ତି ହେଲେ ବ୍ରଜରାଜନଗର ପାଇଁ ବିଜେଡ଼ି ପ୍ରାର୍ଥୀ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ପିସିସିର ସଭାପତି ପରିବର୍ତ୍ତନ ଏବଂ ବିଧାୟକ ଦଳର ନେତା ପଦବୀକୁ ନେଇ ଦେଖାଦେଇଥିବା ବିବାଦ ଉପରେ ଆଲୋଚନା ଚବିଶ ଘଣ୍ଟାରେ ବାହାରିଲେ ବାର କରୋନା ପଜିଟିଭ୍ ଅଠର ବର୍ଷରୁ କମ୍ ବୟସ ମଧ୍ୟରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ଓଡ଼ିଶା ଉପରେ ଫୁଲକୁଣ୍ଡ ଭିତରେ ଗଞ୍ଜେଇ ନଅ କୁଇଣ୍ଟାଲ ଗଞ୍ଜେଇ ଜବତ କଲେ ଅବକାରୀ ବିଭାଗ ଡ୍ରାଇଭର ଗିରଫ କୋରାପୁଟ ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ପରେ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ୍ ସାବାଡ଼ ହେବେ ଅମାନିଆ ଅଟୋ ଚାଳକ ଦିନକରେ ତିରିଶ ଅଟୋ ଜବତ ଭୁବନେଶ୍ୱର ଓଡ଼ିଶାକୁ ବ୍ୟାପିଲା ବିବାଦ ଲାଉଡ୍ ସ୍ପିକରରେ ଅଜାନ୍ ଶୁଣାଇବା ବନ୍ଦ ଦାବି ଛଅଶହ ଅଠତିରିଶ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଜାବରେ ମହାଲିରେ ସୋମବାର ବିଳମ୍ବିତ ରାତ୍ରିରେ ପୋଲିସ ଗୁଇନ୍ଦା ମୁଖ୍ୟାଳୟ କାର୍ଯ୍ୟାଳୟରେ ବିସ୍ଫୋରଣ ହୋଇଛି ଇ ସେନ୍ସସ୍ ଖୋଲିବ ଏନ୍ଆର୍ସିର ରାସ୍ତା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରେ ରହିବ ତଥ୍ୟ ଶ୍ରୀଲଙ୍କାରେ ଲଙ୍କାକାଣ୍ଡ ରାଜପକ୍ଷେଙ୍କ ଘର ଜାଳିଦେଲେ ପ୍ରଦର୍ଶନକାରୀ ଆତ୍ମହତ୍ୟା କଲେ ସାଂସଦ ଗୃହଯୁଦ୍ଧ ପାଇଁ ଯୋଜନା କରୁଛି ଇମ୍ରାନ୍ ଖାନ୍ ଆଇନ୍ର ଆଶ୍ରୟ ନେବୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଭାବେ ଶପଥ ନେଲେ ୟୁନ୍ ସୁକ୍ ୟୁଲ୍ ଘୋଷଣା ହେଲା ପୋତିଲଜର ପୁରସ୍କାର ସାମିଲ ଅଛନ୍ତି ତିନି ଭାରତୀୟ ଖବରଦାତା ବଲିଉଡ୍ ମୋତେ ଟଙ୍କା ଦେଇପାରିବ ନାହିଁ ତେଣୁ ମୁଁ ଅଯଥାରେ କାହିଁକି ସମୟ ବର୍ବାଦ କରିବି କହିଲେ ମହେଶ ବାବୁ ମୋ ସ୍ୱାମୀ ଫାୟାର୍ ବୋମ୍ରାଙ୍କ ପାଞ୍ଚ ୱିକେଟ୍ ପରେ ସଞ୍ଜନା ଗଣେଶଙ୍କ ପ୍ରତିକ୍ରିୟା ଭାଇରାଲ ଆଇପିଏଲ୍ ମୁମ୍ବାଇକୁ ହରାଇଲା କୋଲକାତା ତେର ରନ୍ ଭିତରେ ନେଲେ ଛଅ ୱିକେଟ୍